ଆଜି ପୂର୍ବାହ୍ନରେ ସାରଗାଁ ପଞ୍ଚାୟତର ଲବଣ ସତ୍ୟାଗ୍ରହ ମିନି ଷ୍ଟାଡିୟମରେ ପ୍ରଥମ ପଞ୍ଚାୟତ ଚାମ୍ପିଅନ ଲିଗ୍ 2023 କ୍ରିକେଟ ଲିଗ୍ ମ୍ୟାଚ୍ ଉଦ୍ଘାଟିତ ହୋଇଯାଇଛି। ବିର୍ଲା ସନ୍ଲାଇଫ୍ ବୀମା କମ୍ପାନୀର ବ୍ରାଞ୍ଚ ମ୍ୟାନେଜର ଚନ୍ଦ୍ରକାନ୍ତ ପ୍ରଧାନ ଉଦ୍ଘାଟନ କରି ଗ୍ରାମାଞ୍ଚଳର ଖେଳାଳିମାନଙ୍କ ବିକାଶ ପାଇଁ ବିର୍ଲା ସନ୍ଲାଇଫ୍ ବୀମା କମ୍ପାନୀ ପ୍ରତିଶ୍ରୁତିବଦ୍ଧ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଭାବେ ସରପଞ୍ଚ ସାବିତ୍ରୀ ଶତପଥୀ, ବିର୍ଲା ସନ୍ଲାଇଫ୍ର ବରିଷ୍ଠ କର୍ମଚାରୀ ଭାସ୍କର ପଣ୍ଡା, ନାଏବ ସରପଞ୍ଚ ମନ୍ମଥ ମାଝୀ, ୱାର୍ଡ ସଭ୍ୟ ବିଭୁରଞ୍ଜନ ଦାସ, ଯଶୋଦା ସେଠୀ, ମିନତୀ ବେହେରା ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ମୋଟ 8ଟି ଟିମ୍ 15 ଓଭର ବିଶିଷ୍ଟ ମ୍ୟାଚ୍ରେ ଖେଳିବେ। ଆଜି ରୟାଲ ଷ୍ଟାର ଓ ଏସ୍ଜେଫ୍ ଫାଇଟର ଏବଂ ମାଝୀ ଆଣ୍ଡ ମାଝୀ ଓ ଭାଗ୍ୟଶ୍ରୀ 11 ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ସଭାପତି ସୁଶାନ୍ତ ଶତପଥୀ, ସମ୍ପାଦକ ହିମାଂଶୁ ଶେଖର ପାଣିଗ୍ରାହୀ, ସୁଦର୍ଶନ ମାଝୀ ପ୍ରମୁଖ ସହଯୋଗ କରିଥିଲେ। ସଭା ପ୍ରାରମ୍ଭରେ ସ୍ୱର୍ଗତ ଘନଶ୍ୟାମ ପଣ୍ଡା ଓ ସ୍ୱର୍ଗତ ସତ୍ୟନାଥ ମାଝୀଙ୍କ ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଆଗାମୀ ମାର୍ଚ୍ଚ 12 ତାରିଖରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ। ଆଜିର ମ୍ୟାଚ୍ ଗୁଡ଼ିକରେ ଶିବ ମାଝୀ ଓ ଉମେଶ ବେହେରା ଅମ୍ପାୟାର ଭାବେ ଦାୟିତ୍ୱ ତୁଲାଇଥିଲେ। ଏବଂ ଶିବ ମାଝୀ ଅନୁରୋଧ କରିବି, ସେମାନେ ଯଥାସମ୍ଭବ ଯଥାଶୀଘ୍ର ଖେଳ ଆରମ୍ଭ କରିବେ। ଜୟ ଜଗନ୍ନାଥ।